Hello, welcome to my new vlog. ଆଜି ଆମେ ସଜବାଜ ହେଇକି ସ୍ୱାମୀ ସ୍ତ୍ରୀ ବାହାରିଲୁ ବୁଲିବା ପାଇଁ। ନାଇଁ ମ, ବୁଲିବା ପାଇଁ ନୁହଁ, ମୋ ପିଇସିଙ୍କ ଘରୁ ଡକରା ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାରେଜ୍ ପରେ ଆମେ ତାଙ୍କ ଘରକୁ ଯାଉଛୁ। ତ ଏଇ ସବୁ ଲୋକେସନ୍ ଦେଖିକି କିଛି ଲୋକ ଜାଣି ସାରିଥିବେ ଆମେ କୁଆଡ଼େ ଯାଉଛୁ। ଆମେ ନୀଳଗିରି ଯାଉଛୁ। ଆଉ ଆସିକି ତାଙ୍କ ଘରେ ପହଞ୍ଚି ଗଲୁ। ଇଏ ସୁନ୍ଦରୀ କନ୍ୟା ହେଉଛନ୍ତି ମୋ ପିଇସିଙ୍କ ଝିଅ, ମାନେ ମୋ ଭଉଣୀ। ତାକୁ ମୁଁ ହସିବା ପାଇଁ କହିଲି ଆଉ ସେ ଲାଜେଇକି ପଳେଇଲା। ଆଉ ପିଇସା ଆଉ ଇଏ ଏଇଠି କଥା ହଉଥିଲେ। ଆଉ ଏଇଠି ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଜିନିଷ, ବଡ଼ ବାପା ପକଉଛନ୍ତି ଖଡ଼ା। ଆପଣଙ୍କ ସିଆଡ଼େ ଖଡ଼ାକୁ କ'ଣ କୁହନ୍ତି, ନିହାତି ଜଣେଇବେ। ୟାକୁ ଦେଖିକି ଦେବାଶିଷ ବାବୁଙ୍କର ଆଉ କଣ୍ଟ୍ରୋଲ ହେଲାନି। ସିଏ ବି କହିଲେ, "ମୁଁ ବି ପକେଇବି ଖଡ଼ା।" ଦେଖୁଛନ୍ତି କୋଉଠି କ'ଣ ମାଛ ଅଛି। ବାଇ the we, ମୋ ସ୍ୱାମୀ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ଅଲରାଉଣ୍ଡର, ସବୁ କାମ ତାଙ୍କୁ ଆସେ। ଟିକେ ଅଧିକା ତାରିଫ। ଆଉ ଏଇଠି ସେ ଅପାଙ୍କ ପାଖକୁ ନେଇକି ଦେଖୁଛନ୍ତି କି ପଡୁଛି କି ନାହିଁ। ସେଠି ଆମେ ସବୁ ବସି କଥା ହଉଥିଲୁ, ସେଥିପାଇଁ ମାଛ ମାନେ ପଡୁନଥିଲେ ବୋଧେ। ଯାହା ବି ହଉ, ଏଇଠି ଇଏ ହେଲା ମୋ ଅପାର ନାତୁଣୀ। ମୁଁ ଯେବେ ବି ତାଙ୍କ ଘରକୁ ଆସେ, ତା ସହିତ ଟିକେ ଲାଗେ। ସେ ବହୁତ କ୍ୟୁଟ୍ଟା ସେଥିପାଇଁ। ଆଉ ଏଇଠି ଥିଲା ଆଜି ଏଗାର ଆମର ଲଞ୍ଚ। ଲଞ୍ଚ ଖାଇବା ପାଇଁ ଆମେ ସବୁ ବସି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ଅପା ଘର ଗୋଟେ କେତେ ବଡ଼ ଓଉ ଗଛ ଆଉ ସେଥିରେ ବହୁତ ସାରା ଓଉ ଥିଲା, ମୁଁ ସେଇଟା ଦେଖାଉଥିଲି। ଖିଆପିଆ ସରିଲା, ତାପରେ ଏବେ ଆମେ ରିଟର୍ନ କଲୁ। ସକାଳୁ ଯାଇଥିଲୁ, ପୁଣି ସେଇଦିନ ଆମର ରିଟର୍ନ କରିବାର ଥିଲା ମୋ ମାମୁଁଙ୍କ ଘରକୁ। ମୋ ମାମୁଁଙ୍କ ଘର ସେଇଠି ପାଖରେ। କାହିଁକି ନା କାଲି ଥିଲା ଆଈଙ୍କର ବର୍ଷିକିଆ, ତ ଆଈକୁ ଯିବାକୁ ଗୋଟେ ବର୍ଷ ହେଇଗଲାଣି। ଏଠି ଆସିକି ଇଭିନିଂରେ ମାମୁଁ ଘର ପହଞ୍ଚିକି ମୁଁ, ମୋ ମାମୁଁଙ୍କ ପୁଅ ଟିକେ ମାର୍କେଟ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। Okay, thank you for watching, bye.